ତ ମୋ ସ୍ୱାଧୀନତା ଦିବସ ବିଷୟରେ କିଛି ଭାଷଣ କରିବାକୁ ଚାହୁଁଛି। ସମ୍ମାନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ ଉପସ୍ଥିତ, ଶ୍ରଦ୍ଧା ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଶୁଭେଚ୍ଛା ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖ ଭାରତ ବର୍ଷ ବ୍ରିଟିଶ ଶାସନରୁ କବଳରୁ ମୁକ୍ତ ହୋଇ ଏକ ସ୍ୱାଧୀନ ରାଷ୍ଟ୍ର ହେଲା। ସେହି ଦିନଠାରୁ ଭାରତୀୟମାନେ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ପାଳନ କରି ଆସୁଛନ୍ତି। ଏହି ଦିବସଟିକୁ ପାଇବା ପାଇଁ ସେ ସମୟର ଭାରତୀୟମାନଙ୍କର ତ୍ୟାଗ, ତପସ୍ୟା ଓ ବଳିଦାନ ଅତୁଳନୀୟ। ତଥାପି ଧୀରେ ଧୀରେ ସାରା ଭାରତ ସ୍ୱାଧୀନତା ସଂଗ୍ରାମ ବିଦ୍ରୋହ ଦେଖାଦେଲା। ବହୁ ଦେଶପ୍ରେମୀ ଏଥିରେ ଝାঁସି କାରାବରଣ କଲେ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ଲକ୍ଷ୍ମଣ ନାୟକ, ଜୟୀ ରାଜଗୁରୁ ଇତ୍ୟାଦି ଫାଶୀକୁଣ୍ଡରେ ଝୁଲି ଶହୀଦ ହେଲେ। ଶେଷରେ ଦେଶର ନେତୃତ୍ୱ ନେଲେ ମହାତ୍ମା ଗାନ୍ଧୀ ଓ ସୁଭାଷ ଚନ୍ଦ୍ର ବୋଷ, ଯେଉଁମାନେ ଦେଶବାସୀଙ୍କ ମନରେ ଅଗ୍ନିକୁ ପରିବ୍ୟାପ୍ତ କଲେ। ଏହାର ଫଳସ୍ୱରୂପ ସ୍ୱାଧୀନ ଆନ୍ଦୋଳନରେ କୋଟି କୋଟି ଦେଶବାସୀ ଭାଗ ନେଲେ। ନେତାଜୀଙ୍କ ସ୍ଲୋଗାନ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି ଓ ବାବୁଜୀଙ୍କ ଅହିଂସା ନୀତି ଆଗରେ ଇଂରେଜମାନେ ଶେଷରେ ମୁଣ୍ଡ ନୁଆଁଇଲେ। ଏତିକିରେ ମୁଁ ମୋ ବକ୍ତବ୍ୟ ଶେଷ କରୁଛି।